ବାଂଲାଦେଶୀଙ୍କ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। କ୍ରାଇମ୍ ପଛରେ ବାଂଲାଦେଶୀ, ସବୁଠି ଛାଇ ହୋଇ ରହିଛନ୍ତି ବାଂଲା ଅପରାଧୀ। ଛୋଟ ହେଉ କି ବଡ଼ କ୍ରାଇମ୍, ସବୁ କ୍ରାଇମ୍ ପଛର ମାଷ୍ଟର ମାଇଣ୍ଡ ବାଂଲା ଅପରାଧୀ। ଲୁଟ୍ ଛିନ୍ତାଇ ଜାନଲୋଡ୍ କାରବାରଠୁ ଆରମ୍ଭ କରି ସେକ୍ସ ରାକେଟ୍ ଯାଏ ସବୁ ପଛରେ ଏମାନଙ୍କର ହାତ ରହୁଥିବା ଅଭିଯୋଗ। ଆଉ ଅପରାଧ ଘଟାଇବା ପାଇଁ ଛଦ୍ମବେଶୀ ବାଂଲାଦେଶୀଙ୍କୁ ପ୍ରୋତ୍ସାହନ ଯୋଗାଉଛି ରାଜଧାନୀର ଛୋଟ ବଡ଼ ବସ୍ତି। ରିପୋର୍ଟ କହୁଛି ଗତ ତିନି ମାସ ମଧ୍ୟରେ ରାଜଧାନୀର ଖାରବେଳ ନଗର ଓ କ୍ୟାପିଟାଲ ଥାନାରେ ପାଖାପାଖି 20ରୁ ଅଧିକ ଲୁଟ୍ ଛିନ୍ତାଇ ହୋଇଛି, ଯାହା ପଛରେ ଅଧିକାଂଶ ମାଳି ସାହିରେ ଲୁଚି ରହୁଥିବା ବାଂଲାଦେଶୀଙ୍କ ହାତ ଥାଇପାରେ ବୋଲି ପୋଲିସ ଆକଳନ କରୁଛି। ନିକଟରେ ରାଜଧାନୀର ଲିଙ୍ଗିପୁରରେ ହୋଇଥିବା ବଡ଼ ଧରଣର ଏଟିଏମ୍ ଲୁଟ୍ ପଛରେ ଜଣେ ବାଂଲା ଅପରାଧୀଙ୍କର ହାତ ଥିବା କଥା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ହେଲେ ଅପରାଧୀର କୌଣସି ପରିଚୟ ପୋଲିସ ପାଖରେ ନଥିବାରୁ ନା ପୋଲିସ ଲୁଟ୍ ହୋଇଥିବା ଟଙ୍କା ଫେରି ପାଇଲା, ନା ଅପରାଧୀକୁ ଧରିପାରିଲା। ଖାଲି ସେତିକି ନୁହେଁ, ନିକଟରେ ପୋଲିସ ବେଶରେ ଦୁଇ ବାଂଲା ଅପରାଧୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ବେଳେ ଧରା ପଡ଼ିବା ପରେ ଏବେ ରାଜଧାନୀରେ ବାଂଲା ଅପରାଧୀଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚି ରହିଥିବା ଆକଳନ କରାଯାଉଥିବା ବେଳେ ପୋଲିସ କିନ୍ତୁ ଏ ବିଷୟରେ ଚୁପ୍ ରହୁଛି। ଫ୍ରି କ୍ରାଇମ୍ ର ଯେଉଁ ନମ୍ବର ଅଛି, ସେ ନମ୍ବର ର ରେସ୍ପନ୍ସ ବହୁତ ବଢିଆ ଅଛି। ଆମକୁ ରେଗୁଲାରଲି କୋଉ କୋଉ ଜାଗାରେ ଡ୍ରଗ୍ ପେଡଲିଂ ହେଉଛି ୟା ଅନ୍ୟ ଯଦି କେଉଁଠି ଓପନ୍ ଡ୍ରିଙ୍କିଂ ହେଉଛି, ଅନ୍ୟ କେଉଁ କେଉଁ ଇସ୍ୟୁଜ୍ ସବୁ ଆମକୁ ରେଗୁଲାରଲି ମିଳୁଛି। ସେ ବଡ଼ ବଡ଼ କ୍ରାଇମ୍ ବି ଯେଉଁଠି ଅଛି, ଏଟିଏମ୍ ଲୁଟ୍ କରିଥିଲେ ଯେଉଁଥିରେ ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଥିଲା, ଏବେ ବି ଡ୍ରଗ୍ସ ବ୍ରାଉନ୍ ସୁଗାର ଧରା ପଡ଼ିଲା, ବ୍ରାଉନ୍ ମାନେ ବାଂଲାଦେଶୀ ବି ଥିଲେ। ଯେ ବାଂଲାଦେଶୀକୁ କଣ୍ଟ୍ରୋଲ କରିବା ପାଇଁ ସେମିତି କିଛି ବ୍ଲୁପ୍ରିଣ୍ଟ ଅଛି କି ସେଗୁଡ଼ା କିଛି କହିପାରିବିନି। ବାଂଲାଦେଶୀଙ୍କୁ ସୁହାଉଛି ଭୋଟ ବ୍ୟାଙ୍କ ରାଜନୀତି, ଯାହାଦ୍ୱାରା ଅଧିକାଂଶ ବାଂଲାଦେଶୀ ଭୋଟର କାର୍ଡ ରାସନ କାର୍ଡ ମଧ୍ୟ ହାତେଇ ସାରିଲେଣି। ତେବେ କବାଡ଼ିଆ ତ ଆଉ କେବେ ପୁଲା ଫେରିବାଲା ବେଶ ଧରି ଖୁଲମ ଖୁଲା ବୁଲୁଛନ୍ତି ବାଂଲା ଅପରାଧୀ। ଆଉ ମୌକା ଦେଖି ଅପରାଧ ଘଟାଇ ସାରିବା ପରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସମୟରେ ରାଜଧାନୀର ହୋଟେଲ ଲଜ୍ରେ ସେକ୍ସ ରାକେଟ୍ରେ ବି ଏମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ସବୁ ଜାଣୁଛନ୍ତି, ବଢ଼ୁଥିବା ଅପରାଧକୁ ମଧ୍ୟ ସମସ୍ତେ ସାମ୍ନା କରୁଛନ୍ତି। ହେଲେ ପ୍ରଶାସନ ଓ ପୋଲିସର ନିରବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାଂଲାଦେଶୀମାନଙ୍କର ଉପଦ୍ରବ ବଢ଼ିଯାଇଛି, ସେମାନେ ବିଭିନ୍ନ ପ୍ରକାର ଅନୈତିକ କାମରେ ଲିପ୍ତ ରହୁଛନ୍ତି, ଯେପରିକି ଏଟିଏମ୍ ଲୁଟ୍, ଚୋରା ବନ୍ଧୁକ କାରବାର, ନିଶା କାରବାର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ବାରମ୍ବାର। ନା ସେମାନଙ୍କର କୌଣସି ଠିକଣା ଅଛି, ନା ସେମାନଙ୍କର କୌଣସି ରହିବାର ସ୍ଥାନ ନିର୍ଦ୍ଦିଷ୍ଟ ଅଛି, ତେଣୁକରି ଏହା ଅତି ଚିନ୍ତାର ବିଷୟ। ରାଜଧାନୀରେ ମାଳମାଳ ବାଂଲାଦେଶୀ ଅନୁପ୍ରବେଶକାରୀ, ବସ୍ତି ଚାଲ ଅଭିଯାନ ହେଉ କି ପୋଲିସ ମିତ୍ର, ଯୋଜନା ପରେ ଯୋଜନା କରି ବସ୍ତିକୁ ଯିବା ଆସିବା କରୁଥିବା ବ୍ୟକ୍ତି ଓ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ଆଜି ଯାଏ ସଫଳ ହୋଇପାରିନାହିଁ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାୟକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।